ଆଜି ଭାଦ୍ରବ ଶୁକ୍ଳ ପକ୍ଷ ଚତୁର୍ଥୀ ଜ୍ଞାନର ଦେବତା ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ଆରାଧନାର ଦିନ। ଅଗ୍ରପୂଜ୍ୟଙ୍କ ଆରାଧନା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ପୂଜା ପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ଶିକ୍ଷାନୁଷ୍ଠାନ, ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ଏପରିକି ସାହି ଗଳିରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ। ଦୁଲୁକୁଛି ପୂଜା ମଣ୍ଡପ, ସୁନ୍ଦର ଆଲୋକମାଳା ସାଙ୍ଗକୁ ଚିତାକର୍ଷକ ସାଜସଜ୍ଜା ଓ ବିଶାଳ ମୂର୍ତ୍ତି କରାଯାଇଛି। ଗହଳିକୁ ନଜରରେ ରଖି ପୋଲିସ ପ୍ରଶାସନ ଓ ବିଭିନ୍ନ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ମୁମ୍ବାଇରେ ବିରାଟ ତୋରଣ ସାଙ୍ଗକୁ ଗଜାନନଙ୍କ ଆକର୍ଷଣୀୟ ମୂର୍ତ୍ତି ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼। ଚିତ୍ର ଦେଖାଇବାକୁ ଆମେ ଆପଣଙ୍କୁ ବାରିପଦା ନେଇଯାଉଛୁ। ସେଠାରୁ ଆମ ସହ ମୋ ପ୍ରତିନିଧି ରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ପ୍ରଥମେ ତ ଆପଣଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବାରିପଦାରେ ପ୍ରଭୁ ଶ୍ରୀ ଗଜାନନଙ୍କର କେମିତି ପୂଜା ଚାଲିଛି, କେତେ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ? ନିଶ୍ଚିତ ପକ୍ଷେ ବିଦ୍ୟୁତ ପ୍ରଭା, ଆପଣ ଦେଖୁଛନ୍ତି ଆଜି ହେଉଛି ଗଣେଶ ପୂଜା, ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର। ଆଉ ସବୁଠାରୁ ବଡ଼ କଥା ଯେତେବେଳେ ଆସେ ଗଣେଶ ପୂଜାଟି, ଯେତେବେଳେ ଆସେ ସ୍କୁଲରେ କୁନି କୁନି ଯେତେବେଳେ ପିଲାମାନେ ପାଠ ପଢ଼ୁଥାନ୍ତି ଆଉ ସେମାନେ ଯେତେବେଳେ ଗଣେଶ ପୂଜା କରିବା ପାଇଁ ଉତ୍ସାହ ଜମାଇଥାନ୍ତି, ସେଇଠି କେଉଁଠି ନା କେଉଁଠି ଟିକିଏ ଅଲଗା ଦେଖିବାକୁ ମିଳିଥାଏ, ତାଙ୍କ ମନରେ ଅଧିକ ଉତ୍ସାହ ଦେଖିବାକୁ ମିଳିଥାଏ। ମୁଁ ବର୍ତ୍ତମାନ ଅଛି, ଦେଖନ୍ତୁ, ଇଏ ହେଉଛି ପୂର୍ଣ୍ଣଚନ୍ଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ଗୋଟିଏ ନିଆରା ଘଟଣା ଆମେ କହିପାରିବା, ଯେଭଳି ଭାବରେ ଜାଣିଛନ୍ତି ମୂର୍ତ୍ତି କିଣା ଯାଇଥାଏ, କିନ୍ତୁ ଏଇଠାରେ ଗୋଟିଏ ବିଡ଼ମ୍ବନା, ଏଠାରେ ଗୋଟିଏ ବଡ଼ ବଡ଼ କଥା ଦେଖିବାକୁ ମିଳିଛି ଯେ ଏଠାରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଜଣେ ଛାତ୍ର ତା ଭିତରୁ ଏ ମୂର୍ତ୍ତିକୁ ନିର୍ମାଣ କରିଛନ୍ତି। ଏବଂ ପିଲାମାନଙ୍କ ମଧ୍ୟରେ ଯଦି କୁହାଯିବ, ଏଠାରେ ଅନେକ ଅର୍ଫାନ୍ ପିଲା ମଧ୍ୟ ରହିଛନ୍ତି, ଅର୍ଫାନ୍ ପିଲାମାନେ ମଧ୍ୟ ଆମେ ଏଠାରେ ପାଠ ପଢ଼ୁଥିବା ଦେଖିବାକୁ ପାଇଛି। ଆମେ ନିଶ୍ଚୟ ପକ୍ଷେ କହିପାରିବା, ଟିକିଏ ମୁହଁ ଖୋଲିକି ଟିକିଏ ଦେଖିବା କେମିତି ଭାବରେ ମୂର୍ତ୍ତିକୁ ବନେଇଛନ୍ତି ଯେଉଁ ଏଇ ଯେଉଁ ଏଠିକାର ଜଣେ ଛାତ୍ର ବନେଇଛନ୍ତି ମୂର୍ତ୍ତିକୁ, ଆମେ ପ୍ରଥମେ ଟିକିଏ ତାଙ୍କୁ ଦେଖିବା। ଆପଣ ଦେଖନ୍ତୁ, ଗୋଟିଏ ଛାତ୍ର ଯଦି ପଞ୍ଚମ ଷଷ୍ଠର ଜଣେ ପିଲା ଯଦି ମୂର୍ତ୍ତିକୁ ଏତେ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି, କେଉଁଠି ନା କେଉଁଠି ସିଧାସଳଖ ଇଏ ବଖାଣୁଛି ଯେ ପିଲାଙ୍କ ମଧ୍ୟରେ କିଭଳି ଭାବରେ କୃତିତ୍ୱ ଅଛି, କିଭଳି ଭାବରେ ପ୍ରତିଭା ରହିଛି। ଏ ଘଟଣା ନିଶ୍ଚୟ ପକ୍ଷରେ ଆମେ କହିପାରିବା ଯେ ଗୋଟିଏ ବଡ଼ କଥା ପିଲାମାନେ କିଭଳି ଭାବରେ ବନେଇଛନ୍ତି ଏବଂ ଯେଭଳି ଭାବରେ ଦେଖୁଥିବେ ଆମେ ଦେଖୁଥିବେ ଆମେ ଏପଟେ ମଧ୍ୟ ଦେଖାଇବାକୁ ଚାହିଁବା। ଦେଖନ୍ତୁ, ଯେଉଁ ପିଲା ବନେଇଛନ୍ତି, ଆମେ ତାଙ୍କଠୁ ଆଗେ ପ୍ରତିକ୍ରିୟା ରଖିବା, କ'ଣ କହିବ, କେମିତି ଭାବରେ ବନେଇଲ ମୂର୍ତ୍ତି, କେମିତି ଆସିଲା ମନକୁ ମୂର୍ତ୍ତି? ଆମର ଗୋଟେ ଭାଇ ଥିଲେ, ତାଙ୍କଠୁ ଦେଖି ଦେଖି ଆମେ ଶିଖୁଥିଲେ, ତାପରେ ସେମାନେ ବି ଆମକୁ ଟିକେ ଶିଖଉଥିଲେ, ତାପରେ ଏଇ ବର୍ଷ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି। କ'ଣ କ'ଣ ଲାଗିଲା, ଜିନିଷ କେମିତି ଲାଗିଲା, କେତେ ଦିନ ଲଗେଇଲ ମୂର୍ତ୍ତି ବନେଇବାକୁ? ମୂର୍ତ୍ତି 15 ଦିନ ଲାଗିଲା। 15 ଦିନ ଲାଗିଲା। କ'ଣ କ'ଣ ଏଥିରେ ତିଆରି ହେଇଛି? ମାଟି, ଝୁଟ ଆଉ କୁଟ ଗୁଣ୍ଡ, କୁଟ କାଟିକିନା ପକା ହେଇଛି, ଆଉ ସେଇ ଫିନିସିଂ ମାଟି ଆଉ ରଙ୍ଗ। ରଙ୍ଗ ଲାଗିଲା। କେତେ ଆନନ୍ଦ ଲାଗୁଛି ତମ ମୂର୍ତ୍ତି ଆଜି ପୂଜା ପାଇବ? ବହୁତ ଖୁସି ଲାଗୁଛି ନିଜକୁ। ନିଶ୍ଚିତ ପକ୍ଷେ ବିଦ୍ୟୁତ ପ୍ରଭା, ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ, କୁନି କୁନି ପିଲାମାନେ ଏଠି ଭରିକି ରହିଛନ୍ତି, କୁନି କୁନି ପିଲାମାନେ, ପୂଜା ଆଉ କିଛି ସମୟ ପରେ ଆରମ୍ଭ ହେବ। ତାଙ୍କ ଯେଉଁ ସାଙ୍ଗ ଜଣେ ବନେଇଛନ୍ତି, ତାଙ୍କର ଏ ସ୍କୁଲର ଜଣେ ଛାତ୍ର ଏଠାରେ ମୂର୍ତ୍ତି ନିର୍ମାଣ କରିଛନ୍ତି, ଆଉ ସେ ମୂର୍ତ୍ତି ନିର୍ମାଣକୁ ନେଇକି ଲୋକମାନଙ୍କ ପାଖରେ ଉତ୍ସାହ ଅଛି। ଆଜି ପିଲାମାନେ ପରୀକ୍ଷା ଆଜି ଆସିଛ, ଏଠି ପୂଜା ଚାଲିଛି, କେତେ ଆନନ୍ଦ ଲାଗୁଛି? ବଢ଼ିଆ ଲାଗୁଛି। ଏ ମୂର୍ତ୍ତି ତମ ସାଙ୍ଗ ଭିତରୁ ତମର ଏଇ ସ୍କୁଲର ଜଣେ ଛାତ୍ର ବନେଇଛନ୍ତି? ଆଜ୍ଞା। କେମିତି ଲାଗୁଛି ମୂର୍ତ୍ତି ଦେଖିକି? ଭଲ ଲାଗୁଛି। ଆଉ ପୂଜା ହବ କେତେବେଳେ ବସବା, ପୂଜା ଠାକୁରଙ୍କୁ ଡାକବା। ନିଶ୍ଚିତ ପକ୍ଷେ ଏଠି ଯେଉଁ ଶିକ୍ଷକ ବି ମଧ୍ୟ ପହଞ୍ଚି ସାରିଛନ୍ତି, ଆମେ ଶିକ୍ଷକଙ୍କୁ ମଧ୍ୟ ପ୍ରତିକ୍ରିୟା ରଖିବା। ସାର୍, ଗୋଟେ ପୂଜା ହେଉଛି, ଇଏ ନିଆରା ଢଙ୍ଗର ପୂଜା, ଏଠି ଅନେକ ଅର୍ଫାନ୍ ପିଲା ମଧ୍ୟ ରହିଛନ୍ତି, ଇଏ ସ୍କୁଲର ଗୋଟେ ଅଲଗା ଚରିତ୍ର ମଧ୍ୟ ରହିଛି। ଆପଣ ଦେଖୁଥିବେ ଆଜି ଯେଉଁ ମୂର୍ତ୍ତି ବନେଇଛନ୍ତି, ଆପଣଙ୍କ ସ୍କୁଲର ପିଲା ଜଣେ ମୂର୍ତ୍ତି ବନେଇଛନ୍ତି, କେମିତି ଲାଗୁଛି, କ'ଣ କହିବେ? ନିଶ୍ଚିତ ଗର୍ବିତ, କାରଣ ଏଇ ଯେଉଁ ପିଲାମାନେ ଦିନେ ସମାଜର ମୁଖ୍ୟ ସ୍ରୋତରୁ ଅଲଗା ଥିଲେ, ଆଜି ଏଇ ହଷ୍ଟେଲଟି ହେଇଥିବାରୁ ତତ୍କାଳୀନ ଜିଲ୍ଲାପାଳ ଯେଉଁ ରାଜେଶ ପାଟିଲ ସାର୍ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରି ଏଇ ହଷ୍ଟେଲଟିକୁ ତିଆରି କରିଥିଲେ, ସେଠି ସେମାନଙ୍କୁ ଥଇଥାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଅର୍ଫାନ୍ ସିଙ୍ଗିଲ୍ ପ୍ୟାରେଣ୍ଟ ଛୁଆମାନେ ରହୁଛନ୍ତି, ଅନେକ ପ୍ରତିଭା ତାଙ୍କ ଭିତରେ ରହିଛି, ତେଣୁ ସେ ପ୍ରତିଭାକୁ ଚିହ୍ନିବା ଏବଂ ତାକୁ ଗୋଟେ ପ୍ଲାଟଫର୍ମ ଦେବା, ଆଗକୁ ଆଗେଇ ନେବା ହେଲା ଆମର ପୁରା ସ୍କୁଲର ସମସ୍ତେ ପ୍ରୟାସ ଜାରି ରଖିଛନ୍ତି ବର୍ଷ ବର୍ଷ ଧରିକି। ସେ ଭିତରୁ ଅନେକ ପିଲା ବିଭିନ୍ନ କ୍ଷେତ୍ରରେ ଜାତୀୟ ସ୍ତରକୁ ମଧ୍ୟ ଯାଇଛନ୍ତି ଏବଂ ଇଏ ଦେବାଶିଷ ଗିରି ପ୍ରଥମ ଥର ପାଇଁ କରିଛନ୍ତି, ଇଏ ଆଗରୁ ଆଶିଷ ବିଶ୍ୱାଳ କରୁଥିଲେ, ତେଣୁ ତାଙ୍କର ସେ ଆସିଷ୍ଟାଣ୍ଟ ଥିଲେ, ଦେଖି ଦେଖି ତା ମନରେ ମଧ୍ୟ ଆସିଛି ଏବଂ ସେଇଥିପାଇଁ ଆଜି ଆମେ
ଗର୍ବିତ ଯେ ଆମ ପିଲାର ମୂର୍ତ୍ତି ଆମ ବିଦ୍ୟାଳୟରେ ପୂଜା ପାଉଛନ୍ତି। ନିଶ୍ଚିତ ପକ୍ଷେ ଆହୁରି ମଧ୍ୟ ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣଙ୍କ ସ୍କୁଲ ଗୋଟେ ଏଥିରେ ଗୋଟେ ବାରିପଦାର ଗୋଟେ ମାନେ ଭଲ କାମ କରିବାକୁ ଯାଇଛି। ବିଭିନ୍ନ ସମୟରେ ପିଲାମାନେ ଏଠାରୁ ବହୁତ ଭଲ କାମ କରିଛନ୍ତି, ଆଉ ଆଜି ଗୋଟେ ମୂର୍ତ୍ତି ତିଆରି କରିଛନ୍ତି, ଆଉ ମୂର୍ତ୍ତି ମଧ୍ୟ ଆପଣଙ୍କ ପିଲା ତିଆରି କରିଛନ୍ତି, ଆପଣଙ୍କ ସ୍କୁଲରେ ପୂଜା ପାଉଛନ୍ତି। ଆଜ୍ଞା, ଆମେ ପ୍ରତିବର୍ଷ ଆମ ଏଇ ପୂର୍ଣ୍ଣଚନ୍ଦ୍ରପୁର ବିଦ୍ୟାଳୟରେ ପ୍ରତିବର୍ଷ ଆମର ପିଲାମାନେ ହିଁ ନିଜେ ମୂର୍ତ୍ତି ତିଆରି କରି ନିଜେ ରଙ୍ଗ କରି ନିଜେ କୁଟା ବାନ୍ଧି ସବୁ ନିଜେ କରି ସେମାନେ ଆଜି ମୂର୍ତ୍ତି ଆମକୁ ଇଏ କରିବା ପାଇଁ ପଡ଼ୁଛି। ସେମାନେ କୌଣସି ଆମେ ବାହାରୁ କିଛି କିଣିବା ପାଇଁ ପଡ଼ୁନି, ସେମାନେ ନିଜେ ଜ୍ଞାନ କୌଶଳ ଦ୍ୱାରା ନିଜେ କରିପାରୁଛନ୍ତି, ଭଲ ମୂର୍ତ୍ତି ତିଆରି କରୁଛନ୍ତି। ନିଶ୍ଚିତ ପକ୍ଷେ କ'ଣ କହିବେ, ତୁମେ ଏଠାରେ ପୁରୁଣା ଛାତ୍ର ଥିଲ, ଏଠାରେ ଆଗରୁ ତୁମେ ମୂର୍ତ୍ତି ବନେଇଥିଲ, ତୁମ ମୂର୍ତ୍ତି ପରେ ବର୍ତ୍ତମାନ ପୁଣି ଜଣେ ଛୋଟ ପିଲା ମୂର୍ତ୍ତି ବନେଇଲା, କେମିତି ଲାଗୁଛି, କ'ଣ କହିବ? ବହୁତ ଖୁସି ଲାଗୁଛି, ମୁଁ ଏଠିକି ଛାତ୍ର ଏଠି ଷ୍ଟାଫ୍ ଅଛି, ତୁମ ଇଏ କେମିତି ଲାଗୁଛି? ବହୁତ ଖୁସି ଲାଗୁଛି। ନିହାତି ଭାବରେ ରଞ୍ଜନ, ଯେଉଁଭଳି ଭାବେ ପ୍ରତିକ୍ରିୟା ନେଉଥିଲେ ଏବଂ ପୁରା ଚିତ୍ର ମଧ୍ୟ ଆପଣ ବିଦ୍ୟାଳୟର ଦେଖାଉଥିଲେ, ଇଏ ଗୋଟେ ଗର୍ବର ବିଷୟ, ଗୌରବର ବିଷୟ, କାହିଁକି ନା ଏମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ, ଦେଶର ଭବିଷ୍ୟତ ଏମାନେ, ଆଉ ଏମାନଙ୍କ ପାଖରେ ଏତେ ମାତ୍ରାରେ କୃତିତ୍ୱ ରହିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ତମାମ ଆଲୋଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।